ସରକାର ଦୁର୍ଗମ ଅଞ୍ଚଳରେ ରହୁଥିବା ଗ୍ରାମବାସୀମାନଙ୍କ ପାଇଁ ପାନୀୟ ଜଳ ସମସ୍ୟା ଦୂର କରିବାକୁ ବସୁଧା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ଗାଁ ଲୋକଙ୍କ ଘରକୁ ଘର ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ଅଛି। ମାତ୍ର ଦୂରଦୃଷ୍ଟି ଅଭାବରୁ ଏହି ଯୋଜନା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗ୍ରାମବାସୀ ପାନୀୟ ଜଳ ପାଇଁ ନଦୀ ନାଳ ଉପରେ ଭରସା କରୁଛନ୍ତି। ନିର୍ମିତ ସୌରଚାଳିତ ଏକ ପମ୍ପ ମଧ୍ୟ ବସାଯାଇଥିଲା। ଠିକ୍ ସ୍ଥାନରେ ନିର୍ମାଣ ହୋଇନଥିବାରୁ ନିର୍ମାଣ ଦିନଠାରୁ ଆଜି ଯାଏଁ ପାଣି ଟିକିଏ ପାଇପାରିନାହାନ୍ତି ସ୍ଥାନୀୟ ଲୋକେ। ଗୋଟେ ଟାଙ୍କି ମଧ୍ୟ ଥିଲା, ସରକାର ଦେଇଥିଲା, ଦିନ ପାଇଲା, ଦିନ ପାଇପାରିଲୁନି। 2 କିଲୋମିଟର ପାଣି ଆଣିକି ପିଉଥାଉଛୁ, ନାଳ ପାଣି ଆଣିକି ପିଉଛୁ। 2 କିଲୋମିଟର ରାସ୍ତା, ଗୋଟେ ନଳକୂଅରେ ପାଣି ଅଛି, ସେ ପାଣିଟା ବାହାରୁଛି କେମିତି, ଠେଲି ଯାଇକିରି ବାହାରୁଛି। ସେ ପାଣିଟା ପିନ୍ଧେ ଦେହ ଖରାପ ହେଉଛି, ଦାନ୍ତ ରଙ୍ଗ ହେଉଛି, ତାପରେ ଭିନ୍ନ ଭିନ୍ନ ପ୍ରକାର ରୋଗ ହେଉଛି। ଛୋଟବେଳରୁ ଏଠି ବଡ଼ ଲୋଟି ଏଠି ପାଣି ଆମକୁ ବହୁତ ସୁବିଧା ସମସ୍ୟା ମଙ୍ଗିନ ହେଲା। ପାଣି ପାଇଁ ବୋଲି ବହୁତ ଟ୍ୟୁବୱେଲ୍ ଗୋଟେ ଦେଇଛି ତେ ଗାଁରେ, ସେ ପାଣି ନାଇକି ପିଇଲେ ଦାନ୍ତ ରଙ୍ଗ ହେଉଛି, କିଡ଼ନୀ ଖରାପ ହେଉଛି, ଆମର ବହୁତ ଅସୁବିଧାରେ ଆମକୁ ପଡ଼ୁଛି ଆଜ୍ଞା। 24 ବର୍ଷ ହେଲା ଯଦି ଗୋଟେ ସରକାର ଯଦି ରହିଛି ଯେତେ କାହିଁକି କିଛି କରିପାରୁନଥିଲେ, କାହିଁକି ଉନ୍ନତି ଇନ୍ଦିରାବାସ କାହିଁ ଆମର କାହିଁ କାହିଁ ଟ୍ୟୁବଲ ପାଣି ବାହାରୁଛି, ବନ୍ଧ ଗୋଟେ ନାହିଁ କିଟି, ନାଳେ ପାଣି ଆଣିକି ପିଉଛୁ। ଏଟା ବହୁତ ଦୂର, 2 କିଲୋମିଟର ଦୂର ହେଉଛୁ, 2-3 କିଲୋମିଟର ଦୂର ହେଉଛୁ, ଆମେ ପାଣି ଧରି ଯାଉଛୁ ଏଠୁ। ପିଇବା ପାଣି ପାଇଁ ଗାଁ ଗାଁରେ ମହିଳାମାନେ ଏକତ୍ରିତ ହୋଇ ଗାଁଠାରୁ 2-3 କିଲୋମିଟର ଦୂରରେ ଥିବା ଏକ ନାଳକୁ ପାଣି ଆଣିବା ପାଇଁ ପ୍ରତ୍ୟେକ ଦିନ ଏହିପରି ଯାଆନ୍ତି। ସ୍ଥାନୀୟ ଲୋକେ କହିଛନ୍ତି କି ଆମେ ଏଥିପାଇଁ ବ୍ଲକ ସ୍ତରୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ଥାନୀୟ ଅଧିକାରୀଙ୍କୁ 4-5 ଥର ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ମଧ୍ୟ କାହାର ବି ଦୃଷ୍ଟି ପଡ଼େନି ଆମ ଗାଁ ଉପରେ। ଆଉ ନଳକୂଅ ଗୋଟେ ଖୁଡ଼ାଇଛି ଯେ ସେ ନଳକୂଅଟା ପିଇଲେ କେମିତି ଲାଗୁଛି, ପେଟ ହାଟୁଛି, ପେଟ ହାଟୁଛି, ପିଇଲେ ଖରାପ ହେଇଯାଉଛି, ଆମେ ପିଇପାରୁନୁ ସେ ପାଣିଟା। ଯେ ତାର ସେ ଇଏ ନଳକୂଅଟା ପକାଇଥିଲେ ଯେ ସେ ପାଣିଟା ଭଲ ଲାଗିଥିଲା ଆମକୁ, କାହିଁକି ମଧ୍ୟ ତାହିଁରେ ଠାଙ୍ଗି ପସାଇଲେ ତାହିଁରୁ ଆଦରେ ଏବେ ପାଣି ଆସୁନି, ଏବେ 6 ମାସ ହେଇଗଲାନି ଆମେ ନଦୀରେ ପାଣି ଆଇକିରି ପିଉଛୁ। ଦିନ ପାଣି ଆସିଲା ସେଠୁ ଆସିଲାନି, ଆଉ 6 ମାସ ହେଇଗଲାନି ପାଣି ଆସିନି, ଆଉ ଉପଲି ବାହାରିଲା ଯାକ ସବୁ ଖୋଲି ଦେଲେନି, ଆଉ ଏବେ ପାଣି ତ ଆମକୁ ନିଶ ଦେଇଯାଉ। ସେଇ ଗ୍ରାମରେ ଆଦା ବୋଲେ ତରଫରୁ 5 ଲକ୍ଷ ବଜେଟ୍ରେ ପାନୀୟ ଜଳ ସୁବିଧା କରାଯାଉଛି, କିନ୍ତୁ ଦୁଃଖର ବିଷୟ ଆଜିକୁ ପ୍ରଜେକ୍ଟ ହେଇକିରି ସପ୍ତାହଟେ ହେଇନି ଲୋକଙ୍କୁ ପାଣି ପାଇପାରୁନାହିଁ, ଯଦ୍ୱାରା ସେ ଗାଁରେ ପାଣିର ସମସ୍ୟା, ଆଉ ସେଠି ପାଣି ସେମାନଙ୍କୁ ପାଣି ପିଇବାକୁ ହେଲେ ନାଳର କୂଅ ଉପରେ ନିର୍ଭର କରୁଛନ୍ତି, ଯଦ୍ୱାରା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବହୁତ। ଏଣୁ ଏ ପ୍ରତି ସରକାର ଦୃଷ୍ଟି ଦେଲେ ଆମର ଆଦିବାସୀ ଭାଇମାନେ ଚିର ଉପକୃତ ହେବେ। ତେବେ ଜିଲ୍ଲା ପ୍ରଶାସନର ଗ୍ରାମବାସୀମାନଙ୍କ ଉପରେ କେବେ ଦୃଷ୍ଟି ପଡ଼ୁଛି ଆଉ କେବେ ପାନୀୟ ଜଳ ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।